ନଭେମ୍ବର ମାସରେ ସ୍କୁଲ ଖୋଲିବା ନିଷ୍ପତ୍ତି ସ୍ଥଗିତ। କେବେ ସ୍କୁଲ ଖୋଲିବ ବିଭାଗ ପକ୍ଷରୁ ଯୋଡ଼ାଇ ଦିଆଯିବ। କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସବିନ ଦାସ। ଲର୍ଣ୍ଣର ଲାଇସେନ୍ସ ପାଇଁ ହେବ ସ୍ଲଟ୍ ବୁକିଂ। ବାହାରୁ ବୁକିଂ ସୋଲରେ ହେବ ଟେଷ୍ଟିଂ। କୋଭିଡ୍ରେ ଲକ୍ଷଣ ଥିଲେ ଟେଷ୍ଟିଂ ମନା। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ପରିଧିରେ ଜମି ଅଧିଗ୍ରହଣ ପ୍ରସଙ୍ଗ। 7ଟି ବିସ୍ଥାପିତ ପରିବାରକୁ 6 ସପ୍ତାହ ମଧ୍ୟରେ ନିର୍ବିଦା ବାଦୀ ଜମି ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ବିସ୍ଥାପନ ଏବଂ ପୁନର୍ବାସ ନୀତି ପାଳନ କରିବାକୁ କଡ଼ା ନିର୍ଦ୍ଦେଶ। ରାଜଧାନୀରେ ଚାଞ୍ଚଲ୍ୟ। ବୃଦ୍ଧ ବାପାଙ୍କୁ ଅନ୍ଧାର ଘରେ 8 ଦିନ ଧରି କଏଦ ରଖିଥିଲେ ପୁଅ ବୋହୂ। ସନ୍ଦେହ ପରେ ଝିଅଙ୍କ ଅଭିଯୋଗ ପରେ ପୋଲିସ କଲା ଉଦ୍ଧାର। ଶିଖ ସମ୍ପ୍ରଦାୟର ଧାର୍ମିକ ଭାବନା ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର। ସାମ୍ନାକୁ ଆସିଥିଲା ପାକିସ୍ତାନର ଘୃଣ୍ୟ ଚେହେରା। କର୍ତ୍ତାରପୁର ଗୁରୁଦ୍ୱାର ନାଁରେ ପାକ୍ର ମିଛ ଭାଇଚାରାର ପର୍ଦ୍ଦାଫାସ। ଅଣ ଶିଖ ସଂସ୍ଥାକୁ ଟେକିଦେଲା ଗୁରୁଦ୍ୱାର ପରିଚାଳନା ଦାୟିତ୍ୱ। ଆଇପିଏଲ୍ କ୍ୱାଲିଫାୟର ମୁକାବିଲା। ରୋହିତ ବାହିନୀର ରୋମାଞ୍ଚକର ବିଜୟ। ଦିଲ୍ଲୀକୁ ମାତ୍ ଦେଇ ଫାଇନାଲରେ ପହଞ୍ଚିଲା ମୁମ୍ବାଇ ଇଣ୍ଡିଆନ୍ସ। ଆସନ୍ତାକାଲି ପ୍ରଥମ ଏଲିମିନେଟ୍। ବାଂଲାଦେଶକୁ ଭେଟିବ ହାଇଦ୍ରାବାଦ। ଏବଂ ଖସୁଛି ପାରଦ, ବଢ଼ୁଛି ଶୀତ। ଆସନ୍ତା 3 ଦିନ ମଧ୍ୟରେ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ତାପମାତ୍ରା। 10 ତାରିଖ ସୁଦ୍ଧା ରାଜ୍ୟରେ ସମ୍ପୂର୍ଣ୍ଣ ଭାବେ ଅନୁଭୂତ ହେବ ଶୀତ।